ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ପ୍ରତିରୋପଣ ପାଇଁ ପ୍ରଥମ ଅଙ୍ଗଦାନ ସଫଳତାର ସହ ସମ୍ପନ୍ନ ହୋଇଛି। ଖୋର୍ଦ୍ଧାର ଡାଳତୋଳାର ବିକାଶ କୁମାର ସାହୁଙ୍କର ଡାହାଣ ପାର୍ଶ୍ୱର ମସ୍ତିଷ୍କ ରକ୍ତସ୍ରାବ ହେତୁ ଷ୍ଟ୍ରୋକ୍ ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଙ୍କ ପ୍ରୟାସ ସତ୍ତ୍ୱେ ତାଙ୍କୁ ମସ୍ତିଷ୍କ ମୃତ ଘୋଷଣା କରାଗଲା। ଏହାପରେ ବିକାଶଙ୍କର ପରିବାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଯକୃତ ସିରୋସିସ୍ ରୋଗରେ ପୀଡ଼ିତ ରୋଗୀଙ୍କୁ ତାଙ୍କର ଯକୃତ ସଫଳତାର ସହିତ ସ୍ଥାନାନ୍ତର କରାଯାଇଥିଲା। ଜଟିଳ ଯକୃତ ପ୍ରତିରୋପଣ ପ୍ରକ୍ରିୟାକୁ ଡାକ୍ତର ସତ୍ୟପ୍ରକାଶ ରାୟ ଚୌଧୁରୀଙ୍କର ନେତୃତ୍ୱରେ ଉତ୍କଳ ହସ୍ପିଟାଲର ତାଙ୍କର ସହଯୋଗୀମାନେ ସମ୍ପନ୍ନ କଲେ। ଏ ଉତ୍ତମ କାର୍ଯ୍ୟକୁ ସ୍ୱୀକୃତି ଦେଇ ହସ୍ପିଟାଲ ସୁରକ୍ଷା କର୍ମଚାରୀ ଓ ଓଡ଼ିଶା ପୋଲିସ ପକ୍ଷରୁ ମୃତ ବ୍ୟକ୍ତିଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।